କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ କାହାଣୀ ନେଇକି ଆସୁଛି। କାହାଣୀ ଶୁଣି ସାରିଲା ପରେ ଆପଣମାନେ କହିବେ ତା ନାଁ କ'ଣ। ତ ରାଧାକୃଷ୍ଣଙ୍କ କାହାଣୀ ତ ଆପଣମାନେ ନିହାତି ଶୁଣିଥିବେ, ବଟ୍ ଏ କାହାଣୀ ଥିଲା ଏମିତି କିଛି ଦୁଇ ପ୍ରେମ ପକ୍ଷୀଙ୍କ କାହାଣୀ। ତ ଚାଲନ୍ତୁ ଶୁଣିବା। କାହାଣୀ ଆରମ୍ଭ ହୁଏ ଫେସବୁକ୍ରୁ। ଗୋଟେ ଅଜଣା ନାମରୁ ଆସେ ଫ୍ରେଣ୍ଡ ରିକ୍ୱେଷ୍ଟ। ଆଜିକାଲି ସୋସିଆଲ ମିଡ଼ିଆ କଥା ତ ଆପଣମାନେ ନିହାତି ଜାଣିଥିବେ। ତ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଆଉ ହଁ, ସେଦିନ ମୁଁ ରିକ୍ୱେଷ୍ଟ ଆକ୍ସେପ୍ଟ ବି କଲି। ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ସେ ସବୁଦିନ ଷ୍ଟୋରି ପକାଏ, ଏମିତି ମୁଁ ବି ପକାଏ। ତ ସିଏ ମୋ ଷ୍ଟୋରିକୁ ସବୁଦିନ ଲାଇକ୍ କରେ, ବଟ୍ ମୁଁ କରେନି। ବଟ୍ ଦିନ ଥିଲା ଏମିତି, ସେ ଗୋଟେ ଲଭ୍ ବାଲା ଷ୍ଟୋରି ଦେଇଥିଲା, ଯେଉଁଟାକି ବହୁତ ରୋମାଣ୍ଟିକ୍ ବି ଥିଲା। ତ ମୁଁ ତା ଷ୍ଟୋରିରେ ଗୋଟେ ଲାଇକ୍ କରିଦେଲି ଆଉ ଗୋଟେ ମେସେଜ୍ ବି କରିଥିଲି, ବଟ୍ ମାନେ ଷ୍ଟୋରି ଭଲ ହେଇଛି। ତ ତାପରେ ସିଏ ଯାହା କହିଲା,